ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି, କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି। ବର୍ଷା ପାଗ ଦେଖିଲେ ବହୁତ କିଛି ଇଚ୍ଛା ହୁଏ, ଯେମିତି ଭଲ ଭଲ କ'ଣ ଗରମ ଗରମ ଖାଇବା ଖାଇବା। ସକାଳୁ ସକାଳୁ ବର୍ଷା ଦେଖି ତ ମୋତେ ଇଚ୍ଛା ହେଲା, ଆଜି ଗୋଟେ ମୁଁ ମାଛ ଖାଇବି। କାହିଁକିନା ଛୋଟବେଳ କଥା ମନେ ପଡ଼ିଗଲା। ବର୍ଷା ପାଗରେ ସ୍କୁଲ ନ ଯାଇକି ଘରେ ଗରମ ଗରମ ମାଛ ଝୋଳକୁ ଗରମ ଭାତ ଖିଆ ହୁଏ ନା, ସେଇଟା ମନେ ପଡ଼ିଗଲା। ତ ମୁଁ ଭାବିଲି, ବର୍ଷା ହଉ ପଛେ, ଟିକେ ବର୍ଷା ଛାଡ଼ିଲେ ମୁଁ ଛତା ଧରି ମାର୍କେଟ ବାହାରି ଯିବି, ନେଇ ଆସିବି ମାଛ। ଭଲ ମାଛ ଦେଖି ଆଣିକି ମାଛ ଝୋଳଟେ, ତା ସାଙ୍ଗକୁ ଗରମ ଭାତ ବନେଇକି ପୁରା ଭଲରେ ଆଜି ଗୋଟେ ଚୋଖାକି ଖାଇବି। ତ ଏମିତି ଭାବିକି ଅପେକ୍ଷା କଲି, ବର୍ଷା କେତେବେଳେ ଛାଡ଼ିବ। ତ ଅପେକ୍ଷା କରି କରି ବର୍ଷା ତ ଛାଡ଼ୁ ନଥାଏ। ମୁଁ ଭାବିଲି, ଟିକେ କ'ଣ ଚାଲି, ଟିକେ କ'ଣ ଏଇ ଭିତରେ ଟିକେ ମଜାମସ୍ତି କ'ଣ ଟିକେ ଚାଲୁ। ଆଉ ସେଥିପାଇଁ ସାଙ୍ଗମାନେ, ଲାଗୁଛି ଏ ବର୍ଷା ଆଜି ଛାଡ଼ିବନି କି ମୋତେ ଆଉ ମାଛ ଖାଇବା ପାଇଁ ଦେବନି। ମୋ ଇଚ୍ଛା ତ ଇଚ୍ଛାରେ ଏମିତି ରହିଯିବ ମୋତେ ଲାଗୁଛି। ଏ ବର୍ଷା ବେଳକୁ ବେଳ ଅଧିକ ହେଉଛି ପଛେ କମୁନି। ହେଲେ ବି ଆଜି ଯାହା ବି ହେଇଯାଉ ନା କାହିଁ, ମୁଁ ମାଛ ଖାଇବି ମାନେ ଖାଇବି। ବର୍ଷା ହଉ ପଛେ, ନ ଛାଡ଼ିଲେ ବି ମୁଁ ମାର୍କେଟ ଯିବି ଆଉ ମାଛ ନେଇକି ଆସିବି। ଏଇ ଜିଦ୍ଦିରେ ମୁଁ ପୁରା ଅପେକ୍ଷା କରିକି ରହିଛି। ଆଉ ମଜାମସ୍ତି ତା ଭିତରେ ଟିକେ ଚାଲିଛି। ଭୋକ ତ ଜୋରେ ଲାଗିଲାଣି, ବରା ବି ଖାଇବାକୁ ବହୁତ ଇଚ୍ଛା ହେଲାଣି। କେତେବେଳେ କେଜାଣି ମୁଁ ଦୋକାନ ପାଖରେ ପହଞ୍ଚିବି? ଭାବୁଛି ଆଗେ ମାଛ ନେଇ ଆସିବି, ତାପରେ ବରା, ଆଳୁଚପ ଯାହା ସବୁ ମିଳିବ ସବୁ ଧରିକି ପଳେଇ ଆସିବି। ବହେ ଖଣ୍ଡେ ଖାଇ ଦେଇକି ତାପରେ ସବୁ ରୋଷେଇ ଫୋଷେଇ ସାରି କାମ ଯାହା କାମ। ମୁଁ ଆଉ ମାନେ ଅପେକ୍ଷା କରିପାରିବିନି। ମୁଁ ଚାଲିଲି ଏବେ। ଏ ବର୍ଷା ଛାଡ଼ୁ କି ନ ଛାଡ଼ୁ, ମୁଁ ଏମିତି ବର୍ଷାରେ ଓଦା ହେଇକି ଭିଜି ଭିଜିକା ପଳେଇବି। ମୋର ମାଛ ଖାଇବାକୁ ଇଚ୍ଛା ଅଛି ମାନେ ମୁଁ ଯାଇକି ମାଛ ଦୋକାନରେ ପହଞ୍ଚିବି। ସାଙ୍ଗମାନେ, ମୁଁ ପହଞ୍ଚିଗଲି ମାଛ ଦୋକାନରେ। ଭାଇରେ, କି ମାଛ! ଏଠି ନା ବହୁତ ପ୍ରକାର ମାଛ ଅଛି। ସାଙ୍ଗମାନେ, ମୁଁ ତାକୁ ଦେଖି ଟୋଟାଲ୍ କନଫ୍ୟୁଜ୍। କନଫ୍ୟୁଜନ୍ ଭିତରେ ମୁଁ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଦେଖିଲି, ଯେଉଁଟାକି ଆମ ରୋହି ମାଛ ମାନେ ପାଣିରେ ପହଁରୁଥିଲେ, ରୋହି, ଭାକୁର। ଜିଅନ୍ତା ମାଛ ଦେଖି ମୋତେ ବହୁତ ଲୋଭ ହେଲା। ମୁଁ କହିଲି, ଭାଇ, ମୁଁ ଜିଅନ୍ତା ମାଛ ହିଁ ନେବି। କହିଲେ, ଜିଅନ୍ତା ମାଛ କାଟିଲେ ଗୋଟେ ହିଁ ନେବାକୁ ପଡ଼ିବ। ମୁଁ କହିଲି, ହଉ ଠିକ୍ ଅଛି, ମୋ ପାଇଁ ଗୋଟେ ମାଛ କାଟି ଦିଅନ୍ତୁ। ସେ ଭାଇନା କାଟିଦେଲେ ମୋ ପାଇଁ ଗୋଟେ ମାଛ, ଗୋଟେ ରୋହି ଜିଅନ୍ତା ମାଛଟେ କାଟିଦେଲେ। ମୁଁ ନେଇ ପଳେଇ ଆସିଲି। ବାଟରେ ଆସି ଦେଖିଲି ଜଳଖିଆ ଦୋକାନ। ଗରମ ଗରମ ମୋ ବରାର ବାସ୍ନା ମୋ ନାକରେ ଆହା ଯାହା ହିଁ ବାସୁଥିଲା। ତ ମୁଁ ସେଥିରୁ ଟିକେ 30 ଟଙ୍କାର ପ୍ୟାକ୍ କରିଦେଇକି ନେଇ ପଳେଇ ଆସିଲି। ବରା, ଘୁଗୁନି ଆଉ ତା ସହିତ ଚପ୍ ବି ଥିଲା ଆଉ ଚଟଣି ବି ଥିଲା। ତାକୁ ନେଇ ଘରକୁ ପଳେଇ ଆସିଲି। ପୁରା ଜମାଣିକି ଖାଇଦେଲି ଦାବିକି। ତାପରେ ମାଛକୁ ଭଲ ଭାବରେ ଧୋଇଦେଲି। ଧୋଇକି ସେଥିରେ ହଳଦୀ, ଲୁଣ ପକାଇ ଭଲ ଚକଟି ଚକଟି ଗୋଳେଇକି ତାପରେ ତାକୁ କଡ଼େଇରେ ପକାଇଦେଲି। କଡ଼େଇରେ ପକାଇଦେଲି ମାନେ କଡ଼େଇ ଗରମ କରି ତେଲ ପକାଇକି ମାଛକୁ ଦେଇଦେଲି, ଛାଡ଼ିଦେଲି ସେଥିରେ। ପୁରା ମାଛ ପୁରା କଡ଼ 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 ହେଇକି ଭାଜି ହେଇଗଲା। ଭାଜି ହେଇଗଲା ପରେ ମୁଁ ଆରମ୍ଭ କରିଦେଲି ତରକାରୀ। ମୁଁ ତରକାରୀ ଷ୍ଟାର୍ଟ କରିଦେଲି। ତରକାରୀ ତ ଆପଣଙ୍କୁ ଦେଖେଇ ପାରିଲିନି କେମିତି କଲି, କାହିଁକିନା ମୁଁ ବହୁତ କମ୍ ଆଉ କମ୍ ତେଲ ମସଲାରେ କରେ ନା, ସେଥିପାଇଁ ମୋତେ ଆଉ ଦେଖିବାକୁ ଭଲ ଲାଗିଲାନି। ତ ଠିକ୍ ଅଛି, ନେକ୍ସଟ ଟାଇମ୍ ମୁଁ ଆପଣଙ୍କୁ ସବୁ ଗୁଡ଼ାକ ଦେଖେଇବି, ମୁଁ କେତେ କମ୍ ତେଲ, କମ୍ ମସଲାରେ ମୁଁ ରୋଷେଇ କରୁଛି। ପୁରା ଗାଁ ଆଉ ଦେଶୀ ଷ୍ଟାଇଲରେ ପୁରା କରେ ମୁଁ, ଯେଉଁଟାକି ମୁଁ ଛୋଟବେଳେ ଯେମିତି ଖାଉଥିଲି, ଆମ ଘରେ ରୋଷେଇ ହେଉଥିଲା, ମୁଁ ସେମିତି ଖାଏ ଆଉ ମୋତେ ସବୁବେଳେ ସେମିତି ହିଁ ଭଲ ଲାଗେ। ତ ସବୁ ରେଡ଼ି ହେଇଗଲା ପରେ ମୁଁ ବସି ପଡ଼ିଲି ଖାଇବା ପାଇଁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିନଥିଲି, ମୁଁ ତା ଭିତରେ ବି ଟିକେ ଯେଉଁ ନବରତ୍ନ ଡାଲି ଆସେ ନା, ସେଇଟା ବି ଟିକେ ବନେଇ ଦେଇଥିଲି ତା ସହିତ ଖାଇବେ। ମୁଁ ଭାବିଲି, ସବୁବେଳେ ତ ମସୁର, ହରଡ଼, ମୁଗ ଡାଲି ଖିଆ ହେଉଛି, ଆଜି ଗୋଟେ ମିକ୍ସ ଦାଲ ଯେଉଁ ଅଛି, ସେଇଟା ଗୋଟେ ବନେଇକି ଖାଇବା। ସାଙ୍ଗମାନେ, ସତ କହୁଛି, ଏତେ ଟେଷ୍ଟି ହେଇଥିଲା ଖାଇବା, ଏତେ ଟେଷ୍ଟି ହେଇଥିଲା, ଆପଣ ସତରେ ନ ଖାଇଲେ ବିଶ୍ୱାସ କରିବେନି। କେବେ ଗୋଟେ ଆସନ୍ତୁ, ମୁଁ ବି ଆପଣଙ୍କ ପାଇଁ ବନେଇବି ଖାଇବା। ପୁରା କମ୍ ଆଉ ତେଲ, କମ୍ ତେଲ ମସଲାରେ ଆପଣମାନେ ଖାଇକି ପୁରା ଫିଦା ହେଇଯିବେ। ସତ କହୁଛି, ବହୁତ ହି ବଢ଼ିଆ ହେଇଥିଲା। ମୁଁ ରୋଷେଇ କରୁଛି ବୋଲି କହୁନି। କଲର୍ ଯାହା ବି ହଉ ନା କାହିଁକି, କଲର୍କୁ କେବେ ଜଜ୍ କରିବେନି। କଲର୍ ଯେଉଁଟା ତେଲ ଅଧିକ ଦେଖାଯାଉଥିବ, ରେଡ଼୍ କଲର୍ ହେଇଥିବ, ତା ମାନେ ନୁହେଁ ଯେ ତରକାରୀ କି ଖାଇବା ଭଲ ଟେଷ୍ଟ ହେଇଥିବ। ସତ କଥା ହେଲା, ଏମିତି ଦେଖା ଭଲ ନ ଯାଉଥିଲେ ବି ଖାଇବା ଭଲ ହେଇଥାଏ ଆଉ ହାଇଜେନିକ୍ ହେବା ଦରକାର। ତ ମୁଁ ତ ହାଇଜେନିକ୍ ମେଣ୍ଟେନ୍ କରିବାରେ ଫାର୍ଷ୍ଟ ରହିବି। ତ thanks for watching my video. Thank you so much.